କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ସକାଳୁ ଆକାଶ ମେଘାଚ୍ଛନ୍ନ ହେବା ସହ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଅଞ୍ଚଳରେ ସ୍ୱଳ୍ପ ବର୍ଷା ଲାଗି ରହିଛି। ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବା ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, ଗଞ୍ଜାମ ଓ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ସାତ ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଠ ତାରିଖରେ ପଶ୍ଚିମ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଛାଡ଼ିବା ପରେ ତାପମାତ୍ରା 2-3 ଡିଗ୍ରୀ ହ୍ରାସ ପାଇବା ସହ ଶୀତ ଅନୁଭୂତ ହେବ। ତା 24 ଘଣ୍ଟା ପାଇଁ ଆମେ ଯଦି କହିବା ତାହେଲେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁଡ଼ାକର ମାନେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ 2-2 ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ ମଧ୍ୟ ଦେଇଛୁ କୋଷ୍ଟାଲ ଓଡ଼ିଶା ସହିତ ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଅଳ୍ପ କିଛି ସ୍ଥାନରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିବ ସେଗୁଡ଼ାକ ହେଲା ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଏହିସବୁ ସ୍ଥାନଗୁଡ଼ାକରେ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଆସନ୍ତାକାଲି ଆମର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମେ ୟେଲୋ ୱାର୍ଣ୍ଣିଂ କେତେଟା ଡିଷ୍ଟ୍ରିକ୍ଟ ପାଇଁ ଇସ୍ୟୁ କରିଛୁ, ଯେଉଁଠିକି ଘଡ଼ଘଡ଼ି ବା ଲାଇଟନିଂ ହେବାର ସମ୍ଭାବନା ରହୁଛି। ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେଓଗଡ଼, ଗଞ୍ଜାମ ଏବଂ କନ୍ଧମାଳ। ଏହିସବୁ ଗୁଡ଼ାକ ପାଇଁ ଆମେ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ବର୍ଷା ପୁଣି ବଢ଼ାଇଲା ଚିନ୍ତା। ପାଣିପାଗ ବଦଳିବା ସହିତ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏହି ବର୍ଷା ଯୋଗୁଁ ବିଶେଷ କରି ଚାଷୀଙ୍କର ଟେନସନ୍ ବଢ଼ିଛି। ବର୍ଷା ଯୋଗୁଁ ମଣ୍ଡିରେ ଭିଜିଛି ଧାନ। ଗତକାଲି ରାତିରୁ ବୌଦ୍ଧରେ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ମଣ୍ଡିଗୁଡ଼ିକରେ ଶହ ଶହ କ୍ୱିଣ୍ଟାଲ ଧାନ ଭିଜିଛି। ଲୋକେ ଧାନ ବସ୍ତାକୁ ପଲିଥିନ୍ ଢାଙ୍କି ରଖିଛନ୍ତି। ବୌଦ୍ଧ ବ୍ଲକ ଦାହ୍ୟା ପଞ୍ଚାୟତ ଅନ୍ତର୍ଗତ ରକ୍ସା ଧାନ ମଣ୍ଡିରେ ବ୍ୟାପକ ଧାନ ଅଦିନିଆ ବର୍ଷାରେ ଭିଜିଥିବା ଦେଖିବାକୁ ମିଳିଛି।